ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ। ଲୁହ ଏମିତି ଗୋଟେ ଜିନିଷ ଯାହାକି ଜୀବନ୍ତ ନୟନରୁ ଝରିପଡ଼େ। ଆଜି ତା'ର ଏକ ସ୍ମୃତି, ତା'ର ଏକ ବେଦନା ଯନ୍ତ୍ରଣାକୁ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ଅବୁଝା ଲୋତକ। ଆଜି ବି ଦୁଃଖ ଭରା ତା'ର ବେଦନା, ଆଜି ବି ଦୁଃଖ ଭରା ତା'ର ବେଦନା, ରହିଛି ସେଥିରେ କଷ୍ଟ। ଚୁପି ଚୁପି ଆସିଥାଏ ଅନେକ ନୀର ନେଇ, ଅନ୍ତର ଭିତରୁ ସହିଷ୍ଣୁତା ସୀମା ଡେଇଁ, ଅନ୍ତର ଭିତରୁ ସହିଷ୍ଣୁତା ସୀମା ଡେଇଁ ଆଗକୁ ବିନ୍ଦୁ ବିନ୍ଦୁ ଲୋତକ ନୟନ ଯୁଗଳୁ ଝରି ଆସିବ। ମୁଁ ନୁହେଁ ଭାବୁକ, ମୁଁ ନୁହେଁ ଭାବୁକ, ମୋ ସ୍ତୁତିକୁ ମନକୁ ନେଇ ଆସିଥିଲି। ଯେତେ ଚୁପ୍ ରହିଲେ ଅମାନିଆ ହୋଇ ଅନେକ ଚେଷ୍ଟାରେ ମଧ୍ୟ ରୋକି ହୁଏ ନାହିଁ। ଚିପୁଡ଼ା ଅନ୍ତର ଭିଜା ସୁଖ ଦୁଃଖର ସମଷ୍ଟି, ଚିପୁଡ଼ା ଅନ୍ତର ଭିଜା ସୁଖ ଦୁଃଖର ସମଷ୍ଟି, ଯାହା ବି ହେଉ ସବୁ ସେଇ ଜୀବନ୍ତ ପ୍ରତିଛବିଟିଏ, ଯାହା ବି ହେଉ ସବୁ ସେଇ ଜୀବନ୍ତ ପ୍ରତିଛବିଟିଏ। ତଥାପି ଭଗବାନଙ୍କ ସୃଷ୍ଟିରେ ଏଇ ନ ଜୀବନ୍ତ ନୟନର କଥା ସେ ଦେଖିପାରେ, ଦୂର ଦିଗନ୍ତକୁ ଭାବକୁ ଅଭିବ୍ୟକ୍ତ କରିପାରେ ସେଇ ନରମ ଚର୍ମ ଚକ୍ଷୁ, ତା ବିନା ସବୁ ଅଦୃଶ୍ୟ। ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।